ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆଉ ଗୋଟେ ଭିଡ଼ିଓକୁ welcome କରୁଛି। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଫାଷ୍ଟ ଆମ ଗାଁ ଶିବ ମନ୍ଦିର ଗଲି। ପୂଜା ସାରିକି ମୁଁ ମନ୍ଦିର ଚାରିକର ବୁଲିଲି। ତାପରେ ଦେଖନ୍ତୁ, ଆମ ଠାକୁରଙ୍କ ପୂଜା ହେଇଯାଇଛି। ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଇଛନ୍ତି। ତାପରେ ଆମେ ଘରକୁ ଫେରିଲୁ। ସବୁ ଆମେ ସାଙ୍ଗ ହେଇକି ଯାଇଥିଲୁ, ତ ଘରକୁ ଆମେ ଫେରିଲୁ। ବହୁତ ଖରା ହେଉଛି। ବହୁତ କଷ୍ଟରେ ଗୋଟେ ଛୋଟ ଛୁଆଟେ ଯାଇଥିଲା, ସେ ଚାଲି ଚାଲି ଆସୁ ଆସୁ ବହୁତ ଲେଟ୍ ହେଲା। ତାପରେ ଆମେ ବାହାରିଲୁ ମାଆଙ୍କ ପାଖକୁ। ଯେହେତୁ ମୁଁ ତ ସିଓର ନଥିଲି କି ମାଆଙ୍କ ପାଖକୁ ଯିବି ବୋଲି, ମାଆଙ୍କ ଡୋରି ଲାଗିଲା ବୋଲି ମୁଁ ତ ଗଲି, କିନ୍ତୁ ମୁଁ ଖାଇ ଦେଇକି ଯାଇଥିଲି। ତାପରେ ମାଆଙ୍କ ମନ୍ଦିର ଦେଖନ୍ତୁ। ତାପରେ ଯେହେତୁ ମୁଁ ଖାଇକି ଭାତ ପଳେଇଥିଲି, ତ ଆମେ ପୂଜା କରିପାରିଲୁନି। ବାହାରେ ଦର୍ଶନ ଠାକୁରଙ୍କୁ କରିକି ଜୁହାର ହେଇକି ଆସିଲୁ। ମୋ ମାଆଙ୍କ ପୂଜା ଚାଲିଛି, ଦେଖନ୍ତୁ। ମୁଁ ତ ମାଆଙ୍କୁ ବହୁତ ଭଲ ପାଏ। ଆପଣମାନେ କେତେ ଭଲ ପାଆନ୍ତି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମାଆଙ୍କ ପୂଜା ଚାଲିଛି। ତାପରେ ଆମେ ଗୋଟେ ରିକ୍ସାଟେ ଦେଖିଲୁ, ବସିବାକୁ ଚେଷ୍ଟା କରିଥିଲୁ। ସେ ଦେଖିଲାକୁ ରିକ୍ସା ଭାଙ୍ଗି ଯାଇଥିଲା। ତାପରେ ଏଇ ଗଛଟିର ମାନସିକ ପୂରଣ ପାଇଁ ଡୋର ବାନ୍ଧନ୍ତି, ତ ସେଇଠିକି ଟିକେ ପଳେଇ ଆସିଲୁ ଫଟୋ ସୁଟ୍ ପାଇଁ। ତାପରେ ବାହାରିଲୁ ରେମାଲ ଯିବା ପାଇଁ। ଦେଖନ୍ତୁ, ରେମାଲରେ କେତେ ସୁନ୍ଦର ଡଙ୍ଗାଟିଏ ଦେଖିଲୁ। ବସିବା ପାଇଁ ବହୁତ ଇଚ୍ଛା ଥିଲା। ଦେଖିଲାକୁ କେହି ବି ନଥିଲେ। ତାପରେ ମୋ ଭାଇ କେମିତି କମେଡ଼ି କରିଦେଲେ, ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରି। ରହିଲି।